ହେ ଗୀତା, ମୋର ସୌଭାଗ୍ୟ ଯେ ତମେ ମୋ ଘରକୁ ଆସିବ। ମୋର ଇଣ୍ଟରନେଟ୍ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ତମ ପାଖରୁ ବୁଝିବାର ଅଛି। ନିଶ୍ଚୟ କକା, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ମାର୍ଗଦର୍ଶନ କରାଇବା ପାଇଁ ମୁଁ ଏଠିକି ଆସିଛି। ତୁମେ ଜାଣ ଗୀତା, ଯେତେବେଳେ ମୁଁ ରେଳରେ ଯାତ୍ରା କରେ ସେହି ସମୟରେ ଅନେକ କଷ୍ଟକୁ ମୁଁ ସାମ୍ନା କରେ। ବର୍ତ୍ତମାନ ଶସ୍ୟର ମୂଲ୍ୟ ଜାଣିବା ପାଇଁ ମୁଁ ପ୍ରାୟ ସହର ବୁଲେ, ତେଣୁ ମୁଁ ଅଧିକ ସମୟ ରେଳ ଷ୍ଟେସନ ଓ ସହର ଭ୍ରମଣ କରେ ଏବଂ ଟିକେଟ୍ କରିବା ପାଇଁ ବହୁତ ସମୟ ଅପେକ୍ଷା କରେ। ପୁଣି ଥରେ ଶସ୍ୟରେ ମୂଲ୍ୟ ଜାଣିବା ପାଇଁ ସରକାରୀ ଅଫିସରେ ଅପେକ୍ଷା କରେ। ଆରେ ଅଙ୍କଲ, ଏହା କ'ଣ ଆପଣଙ୍କର ଅସୁବିଧା? ଏହା ଏତେ ବି ଜଟିଳ ନୁହେଁ। ପ୍ରକୃତରେ ଆପଣ ଇଣ୍ଟରନେଟ୍ ବ୍ୟବହାର କରି ରେଳ ଟିକେଟ୍ ଓ ଶସ୍ୟର ମୂଲ୍ୟ ମଧ୍ୟ ଜାଣିପାରିବେ ଏକା ସମୟରେ। କ'ଣ ତାହା ସମ୍ଭବ? କିପରି ତାହା କରନ୍ତି ଦୟାକରି ମୋତେ ଦେଖାନ୍ତୁ। ନିଶ୍ଚୟ ମଉସା, ପ୍ରଥମେ ମୋତେ ଆପଣଙ୍କୁ କହିବାକୁ ଦିଅନ୍ତୁ ଯେ ଆମେ ଶସ୍ୟର ମୂଲ୍ୟ ଏବଂ ରେଳ ଟିକେଟ୍ କିପରି ଭାବରେ ନିଜ ଘରେ କରିପାରିବା। ଗୀତା, ଏହା କେଡ଼େ ସୌଭାଗ୍ୟ ଯେ ମୁଁ ଘରେ ବସି ଇଣ୍ଟରନେଟ୍ର ବ୍ୟବହାର କରି ଶସ୍ୟର ମୂଲ୍ୟ ଜାଣିପାରିବି। ନିଶ୍ଚିତ ମଉସା, ଏହା ଗୋଟିଏ ମାଧ୍ୟମ ଯେଉଁଠାରେ ଇଣ୍ଟରନେଟ୍ ଦ୍ୱାରା ଭାରତର କୃଷକମାନଙ୍କୁ ବହୁତ ବଡ଼ ସାହାଯ୍ୟ ମିଳିପାରିବ। ସତରେ, ମୋର ଲାଭ ପାଇଁ ଇଣ୍ଟରନେଟ୍ କିପରି ବ୍ୟବହାର କରିପାରିବି ଦୟାକରି ମୋତେ ଦେଖାଅ। ନିଶ୍ଚିତ ମଉସା, ପ୍ରଥମେ ମୋତେ ଆପଣ କହିବେ କି ଭାରତର କୃଷିମନ୍ତ୍ରୀ କିପରି ଇଣ୍ଟରନେଟ୍ ବ୍ୟବହାର କରି କୃଷକମାନଙ୍କ ନିକଟରେ ପହଞ୍ଚି ପାରନ୍ତି, ତାହେଲେ ଆପଣ ଶସ୍ୟର ମୂଲ୍ୟ ଏବଂ ରେଳ ଟିକେଟ୍ କିପରି ନିଜ ଘରେ କରିପାରିବେ। ବଜାରରେ ଶସ୍ୟର ମୂଲ୍ୟ ମୁଖବନ୍ଧ। ଆପଣ ଜାଣନ୍ତି 70% ଭାରତୀୟ ଗ୍ରାମାଞ୍ଚଳରେ ବାସ କରନ୍ତି ଏବଂ ସେମାନେ କୃଷି ଉପରେ ନିର୍ଭର ମଧ୍ୟ କରନ୍ତି। କୃଷି କ୍ଷେତ୍ରରେ ଆବଶ୍ୟକ ହେତୁରୁ କୃଷି ବିଭାଗ ସହଯୋଗ ମନ୍ତ୍ରୀଙ୍କ ଅଧୀନରେ ଥିବା କୃଷି କାର୍ଯ୍ୟ ଭାରତ ସରକାରଙ୍କ ଦ୍ୱାରା ସଂଗୃହୀତ ଏବଂ ଚାଳିତ କୃଷି ସମ୍ବନ୍ଧୀୟ ପରିସଂଖ୍ୟାନ ପ୍ରତିଥର ସହଜସାଧ୍ୟ କରେ ତୃତୀୟ ବ୍ୟକ୍ତିର ପ୍ରବେଶ ଦ୍ୱାରା। ଇଣ୍ଟରନେଟ୍ର ଯୋଗାଯୋଗ ଦ୍ୱାରା ସେମାନେ ଅତି ସହଜରେ ବଜାରର ଭିନ୍ନ ଭିନ୍ନ ଦ୍ରବ୍ୟର ଦର ଜାଣିପାରନ୍ତି। ଏହାର ପ୍ରବେଶ ଦ୍ୱାରା କୃଷକମାନେ ଜାତୀୟ ବଜାରରେ ଦରଦାମ ସମ୍ବନ୍ଧିତ ସୂଚନା ପାଇଥାନ୍ତି ଏବଂ ଦ୍ରବ୍ୟର ବିକ୍ରି ମଧ୍ୟ କରନ୍ତି ଏବଂ କିପରି କ୍ରୟ ବିକ୍ରୟ କରିବେ ସେଥିପାଇଁ ସେମାନେ ନିଶ୍ଚୟ ହୁଅନ୍ତି। ଏହି ତଥ୍ୟଟି ଆଞ୍ଚଳିକ ଭାଷାରେ ଥାଏ, ଯେପରି ହିନ୍ଦୀ, ଇଂରାଜୀ, ପଞ୍ଜାବୀ, ତେଲୁଗୁ, ତାମିଲ ଏବଂ ଅନ୍ୟ ଭାରତୀୟ ଭାଷାରେ। ଆହୁରି ମଧ୍ୟ ପାଇକରି ବିକ୍ରି ମୂଲ୍ୟର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଋଣ, ବୀମା ଏବଂ କୃଷି ବିଭାଗକୁ ସମ୍ପର୍କିତ ନିୟମର ତଥ୍ୟ ଦିଏ। ତେଣୁ କୃଷକମାନେ ତାଙ୍କର ଦ୍ରବ୍ୟଗୁଡ଼ିକ ନିକଟରେ ବଜାରରେ ଭଲ ଦାମରେ ବିକ୍ରି କରିପାରନ୍ତି। ଏହା ମୋ ପାଇଁ ବଡ଼ ଖୁସିର କଥା। ତାହେଲେ କିପରି ମୁଁ ଖୋଜିପାରିବି ପାଇକାରୀ ବିକ୍ରି ବଜାର ଚାଉଳ ଦର ଆମ ରାଜ୍ୟର ବଜାରର? ଏହି ସାଇଟ୍ରୁ ତାହା ମୋତେ ଦେଖାଇ ଦିଅ ତ। ନିଶ୍ଚୟ, ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ଏଜି ମାର୍କେଟ ୱେବ୍ ପେଜ୍କୁ ଯାଆନ୍ତୁ। ଯଦି ଆପଣ ଉତ୍ତରପ୍ରଦେଶରେ ଚାଉଳ ଦର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ସଂଯୋଗ କରୁଥିବା ଅଂଶଟିକୁ କ୍ଲିକ୍ କରନ୍ତୁ। ତାହେଲେ ସେଠାରେ ତାରିଖ ଅନୁସାରେ ଦର ଦେଇଥିବ ଆପଣ ଦେଖିପାରିବେ ଏବଂ ଧାରା ବଜାରର ଖବର ଦେଖିପାରିବେ ଦେଖାଇଥିବା ପୃଷ୍ଠାରେ। ଯେତେବେଳେ ଆପଣ ସଂଯୋଗ କରୁଥିବା ଅଂଶକୁ କ୍ଲିକ୍ କରିବେ, ତାହେଲେ ନୂତନ ପୃଷ୍ଠା ଖୋଲିବ। ଏହି ପୃଷ୍ଠା ଭିତରେ ଆପଣ ବର୍ଷ ଏବଂ ମାସକୁ ବାଛିବେ। ଆପଣ ଯେଉଁ ଶସ୍ୟର ମୂଲ୍ୟ ଜାଣିବାକୁ ଚାହୁଁଛନ୍ତି ତାହା ଆପଣ ଜାଣିପାରିବେ। ଏହାପରେ ଆପଣ ରାଜ୍ୟର ନାମକୁ ବାଛିବେ। ସେହି ରାଜ୍ୟମାନଙ୍କ ମଧ୍ୟରୁ ଗୋଟିଏ ରାଜ୍ୟକୁ ବାଛିବେ ଯେଉଁ ରାଜ୍ୟ ସମ୍ବନ୍ଧରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଏଠାରେ ଆମେ ଉତ୍ତରପ୍ରଦେଶ ବାଛିବା। ଯେଉଁ ରାଜ୍ୟକୁ ଆମେ ବାଛିବୁ ତାକୁ ଆମେ ଅନ୍ୟ ବାକ୍ସରେ ବାଛିବା ଯେଉଁଠି ଆମେ ଦ୍ରବ୍ୟଟିକୁ ବାଛିବା। ସେହି ଦ୍ରବ୍ୟର ତାଲିକାରେ ଚାଉଳର କ୍ଲିକ୍ କରନ୍ତୁ। ଥରେ ଚାଉଳ ଦ୍ରବ୍ୟ ବାଛିବା ପରେ ନିଷ୍ପତ୍ତି ପାଇଁ ନିବେଦନ କରିବା ପାଇଁ ବଟନ୍‌ରେ କ୍ଲିକ୍ କରିବା। ବର୍ତ୍ତମାନ ଆପଣ ଚାଉଳ ଦର ଦେଖିପାରିବେ। ଉତ୍ତରପ୍ରଦେଶର ଭିନ୍ନ ଭିନ୍ନ ବଜାରରେ ଏବଂ ଭିନ୍ନ ଭିନ୍ନ ତାରିଖ ଓ ବାଛି। କ'ଣ ମୁଁ ବର୍ତ୍ତମାନ ପ୍ରତ୍ୟେକ ଦ୍ରବ୍ୟ ସମ୍ବନ୍ଧରେ ଏହି ସାଇଟ୍ରୁ ପାଇପାରିବି? ନିଶ୍ଚିତ ମଉସା, ତାହେଲେ କିପରି ହୁଏ ମୋତେ ଦେଖନ୍ତୁ। ଯଦି ଆପଣ ବଜାରରେ ପ୍ରତ୍ୟେକ ଦ୍ରବ୍ୟର ମୂଲ୍ୟ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ ବଜାରର ଅନୁସାରେ କ୍ଲିକ୍ କରନ୍ତୁ। ଦ୍ରବ୍ୟ ଅନୁସାରେ ପ୍ରତିଦିନର ବଜାରରେ ସଂକ୍ଷିପ୍ତ ବିବରଣୀ ଉପରେ, ଏହାପରେ ସଂଯୋଗ କରୁଥିବା ଅଂଶ ଉପରେ କ୍ଲିକ୍ କରିବେ ଏବଂ ଏକ ପୃଷ୍ଠା ଦେଖାଇବା କ୍ୟାଲେଣ୍ଡରରୁ ତାରିଖ ବାଛିବେ। ତାରିଖକୁ ବାଛିବେ, ରାଜ୍ୟଗୁଡ଼ିକର ବିବରଣୀ ତଳେ ଦେଇଥିବ ଏହି ବିବରଣୀରୁ ରାଜ୍ୟକୁ ବାଛନ୍ତୁ। ଏଠାରେ ଆମେ ଉତ୍ତରପ୍ରଦେଶ ବାଛିବା ଏବଂ ନିଶ୍ଚୟ ବଟନ୍‌କୁ କ୍ଲିକ୍ କରିବା। ଦେଖିବେ ପରଦାରେ ବଜାରର ବିବରଣୀ ଥିବ।
ବାକ୍ସଗୁଡ଼ିକୁ ନିୟନ୍ତ୍ରଣ କରିପାରିବେ। ଆପଣ ଯେଉଁ ଦର ଜାଣିବା ପାଇଁ ଚାହୁଁଥାନ୍ତି ତାର ନିଶ୍ଚୟ ବଟନକୁ କ୍ଲିକ୍ କରନ୍ତୁ ବିବରଣୀର ଉପରେ। ଯଦି ଆପଣ ଏକାଧିକ ରାଜ୍ୟର ନାମକୁ ବାଛିବାକୁ ଚାହୁଁଥାନ୍ତି ତେବେ କଣ୍ଟ୍ରୋଲ କୀକୁ ପ୍ରେସ୍ କରି ରାଜ୍ୟଗୁଡ଼ିକର ନାମକୁ କ୍ଲିକ୍ କରନ୍ତୁ। ତାପରେ ସେହି ୱେବ୍ସାଇଟ୍ ଯେଉଁ ମାର୍କେଟ୍ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଖବର ପରଦାରେ ଦେଖାଇଦେବ। ବର୍ତ୍ତମାନ ପଞ୍ଜାବରେ ବର୍ତ୍ତମାନ ପର୍ଯ୍ୟନ୍ତର ମକାଦ୍ରବ୍ୟର ଦର ବଜାରରେ କିପରି ଅଛି ତାହା କିପରି ପାଇବେ ମୁଁ ଆପଣଙ୍କୁ ଦେଖାଇବି। ନିଶ୍ଚୟ ମୋତେ କରିବାକୁ ଦିଅ। ସୋପାନ ଏକ, ପ୍ରଥମେ www.agmarnet.nic.in କୁ ଖୋଲନ୍ତୁ। ସୋପାନ ଦୁଇ, ୱେବ୍ସାଇଟ୍ରେ ଡେଟ୍ ୱାଇଜ୍ ପ୍ରାଇସ୍ ଫର୍ ସ୍ପେସିଫିକ୍ କମୋଡିଟି ଉପରେ କ୍ଲିକ୍ କରନ୍ତୁ। ସୋପାନ ତିନି, ବର୍ଷ ମାସ ଏବଂ ରାଜ୍ୟ ଚୟନ କରନ୍ତୁ। ସୋପାନ ଚାରି, ଦ୍ରବ୍ୟ ଭାବରେ ମେଜ୍କୁ ଚୟନ କରନ୍ତୁ। ସୋପାନ ପାଞ୍ଚ, ସବମିଟ୍ ଉପରେ କ୍ଲିକ୍ କରନ୍ତୁ, ରିଜଲ୍ଟ ଦେଖାଯିବ। ବହୁତ ବଢ଼ିଆ, ବର୍ତ୍ତମାନ ଆପଣ ଜାଣିଗଲେ ଯେ କିପରି ଫସଲ ବଜାରର ଏବେକାର ମୂଲ୍ୟ ଆପଣ ଜାଣିପାରିବେ। ଆପଣ ୱେବ୍ସାଇଟ୍ରେ ଉପଲବ୍ଧ ଅନ୍ୟ ବିକଳ୍ପଗୁଡ଼ିକୁ ମଧ୍ୟ ଖୋଜିପାରିବେ। ବର୍ତ୍ତମାନ ଦିନରେ ଅନେକ ୱେବ୍ସାଇଟ୍ ଅଛି ଯେଉଁଠୁ ଜଣେ ଜାଣିପାରିବ ବର୍ତ୍ତମାନ ପାଣିପାଗ ସମ୍ବନ୍ଧ ପ୍ରକୃତ ସମୟ ଜାଣିବା ପାଇଁ ଏବଂ ଅତୀତରୁ ସିଦ୍ଧାନ୍ତରେ ପହଞ୍ଚିବାକୁ ହୁଏ। କେତେକ ଗୁରୁତ୍ୱପୂର୍ଣ୍ଣ ୱେବ୍ସାଇଟ୍ଗୁଡ଼ିକ ହେଲା www.weatheronline.in ଏବଂ www.weatherforecastmap.com। ଭାରତ ପାଣିପାଗ ବିଭାଗ ପୃଥିବୀ ବିଜ୍ଞାନ ଅଧୀନରେ ଭାରତ ସରକାର ଅନ୍ତରୀକ୍ଷ ବିଦ୍ୟସ୍ୟ ସମ୍ବନ୍ଧୀୟ ଦାୟିତ୍ୱ ପାଳନ ଏବଂ ଆଗାମୀ ପାଣିପାଗର ସୂଚନା ସବୁ ଦର ବିଷୟରେ ରହିଛି। ଏହି ୱେବ୍ସାଇଟ୍ରେ www.imd.gov.in। ସତରେ ମୁଁ କିପରି ଏହି ୱେବ୍ସାଇଟ୍ରେ ପାଣିପାଗ ବିଷୟରେ ଜାଣିପାରିବି? ସହଜରେ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ଦିଆଯାଇଥିବା ଜାଗାରେ ୱେବ୍ସାଇଟ୍ ଲେଖନ୍ତୁ, ଛବି ଦେଖାଦେବ। ଯଦି ଆପଣ ହିନ୍ଦୀ ୱେବ୍ସାଇଟ୍ରେ ଲେଖିବାକୁ ଚାହୁଁଥାନ୍ତି ତେବେ ହିନ୍ଦୀ ଲିଙ୍କ୍ ଆପଣଙ୍କର ଡିସ୍ପ୍ଲେ ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଏଠାରେ ବିଭିନ୍ନ ପ୍ରକାରର ସୂଚନା ତାହା ଆପଣଙ୍କର ଶୀର୍ଷ ଏବଂ ବାମ ପାର୍ଶ୍ୱର ପେଜ୍ରେ ପ୍ରଦେଶ ଅଧିକାରର ପ୍ରଦର୍ଶନ ହୋଇପାରିବ। ପାଣିପାଗ ବିଷୟରେ ଜାଣିବା ପାଇଁ ଭାରତ ପାଣିପାଗର କ୍ଲିକ୍ କରନ୍ତୁ ଏବଂ ଆପଣ ଜାଣିପାରିବେ www.indiaweather.gov.in ୱେବ୍ସାଇଟ୍। ବର୍ତ୍ତମାନ ବିଭାଗ ୱେବ୍ସାଇଟ୍କୁ ଯାଆନ୍ତୁ ଏବଂ ନୂତନ ଠିକଣା ବଦଳାଇ ଆପଣଙ୍କ ଇଚ୍ଛାରେ ଟ୍ୟାବ୍ ଏବଂ କ୍ଲିକ୍ କରନ୍ତୁ। ଉଦାହରଣ ସ୍ୱରୂପ ଆମେ ଅହମ୍ମଦାବାଦ ରାଜ୍ୟକୁ ବାଛିବା। ସେହି ପ୍ରଚଳିତ ପାର୍ଶ୍ୱକୁ ସହଯୋଗ କରୁଥିବା ଅଂଶକୁ ଜାଣିପାରିବ ଭିନ୍ନ ଭିନ୍ନ ସେବା ଯେପରି ପାଣିପାଗ, ଆଞ୍ଚଳିକ ପାଣିପାଗର ଆଗାମୀ ସୂଚନା ଏବଂ ଭିନ୍ନ ଭିନ୍ନ ଖବର ଯେପରି ମାଛ ଧରାଳିମାନଙ୍କର ସତର୍କତା, ସାପ୍ତାହିକ ପାଣିପାଗ ଖବର ଆଦି ପୃଷ୍ଠାର ବାମ ପାର୍ଶ୍ୱରେ ଦେଖାଇଥାଏ। ଆଗାମୀ ସୂଚନା ଦେଉଥିବା ଅଂଶକୁ ବାଛି କ୍ଲିକ୍ କଲେ ରାଜ୍ୟସ୍ତରୀୟ ପାଣିପାଗ ବିଷୟରେ ସୂଚନା ପାଇପାରିବା ଏବଂ ସାପ୍ତାହିକ ପାଗ ଉପରେ କ୍ଲିକ୍ କରି ସାପ୍ତାହିକ ଖବରକୁ ଡାଉନଲୋଡ୍ କରିପାରିବା। ବର୍ତ୍ତମାନ ଚେନ୍ନାଇରେ ଆସନ୍ତା ମାସରେ ବା ଆଗାମୀ ମାସର ପାଣିପାଗ ବିଷୟରେ ଏହି ୱେବ୍ସାଇଟ୍ରୁ କିପରି ଆପଣ କାଢ଼ିପାରିବେ ମୋତେ ଦେଖାନ୍ତୁ। ନିଶ୍ଚୟ ମୋତେ କରିବାକୁ ଦିଅ। ସୋପାନ ଏକ, www.imd.gov.in କୁ ଓପନ୍ କରନ୍ତୁ। ସୋପାନ ଦୁଇ, ଇଣ୍ଡିଆ ୱେଦର ଉପରେ କ୍ଲିକ୍ କରନ୍ତୁ। ସୋପାନ ତିନି, ଡିପାର୍ଟମେଣ୍ଟାଲ ୱେବ୍ସାଇଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଚେନ୍ନାଇକୁ ଚୟନ କରନ୍ତୁ। ସୋପାନ ଚାରି, ଫୋର୍କାଷ୍ଟ ଉପରେ କ୍ଲିକ୍ କରି ଆବଶ୍ୟକୀୟ ବିକଳ୍ପକୁ ଚୟନ କରନ୍ତୁ। ଏହିପରି ହୋମ୍ ପେଜ୍ ଉପରେ ଦର୍ଶାଯାଇଥିବା ଲିଙ୍କ୍ଗୁଡ଼ିକ ଉପରେ କ୍ଲିକ୍ କରି ଆହୁରି ଅନେକ ତଥ୍ୟ ପାଇପାରିବେ। ଆପଣ ଜାଣନ୍ତି ଇଣ୍ଟରନେଟ୍ଠାରୁ ସାମୁଦ୍ରିକ ତଥ୍ୟ ଏବଂ ମାଛଧରାଳିମାନଙ୍କର ଜୋନ୍ଗୁଡ଼ିକୁ କିପରି ସମ୍ଭାବନା ସୂଚନା ଦିଆଯାଇଥାଏ ତାହା ଆମେ ପାଇପାରିବା। ସତରେ କେମିତି? ଏହି ୱେବ୍ସାଇଟ୍ରୁ ଭାରତୀୟ ଜାତୀୟ କେନ୍ଦ୍ରର ସାମୁଦ୍ରିକ ସେବା ତଥ୍ୟ, ସ୍ୱୟଂଚାଳିତ ସରକାରୀ ବିଜ୍ଞାନ ସ୍ଥଳ ତଥ୍ୟ ପାଇପାରିବ। ଏହା ହେଉଛି www.incois.gov.in। ସେହି ମାଧ୍ୟମ ଯେଉଁଠାରୁ ଆପଣ ଏହି ତଥ୍ୟ ସମୂହ ପାଇପାରିବେ। ପ୍ରଥମେ www.incois.gov.in କୁ ଠିକଣା ବାରରେ ଲେଖନ୍ତୁ। ଏହି ପରଦାରେ ଦେଖିବାକୁ ଆପଣ ପାଇବେ ମାଛଧରାଳିମାନଙ୍କ ସମ୍ବନ୍ଧିତ ଜୋନ୍ ଖୋଜି
ସୂଚନା ତଥ୍ୟ ଓ ସମର୍ଥ ସେବା ପ୍ରଦାନ ହେବ। ଆଗାମୀ ସୂଚନା ପାଇବା ପାଇଁ ସମୁଦ୍ର ତଟକୁ ଯାଅ। ରାଜ୍ୟର ଆଗାମୀ ସୂଚନା ସମର୍ଥ ସେବା ପାଇବ। ସମୁଦ୍ର ତଟ ବିଷୟରେ ତଥ୍ୟ ପାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସାମୁଦ୍ରିକ କୂଳ ଅଞ୍ଚଳରେ କ୍ଲିକ୍ କରି ସମୁଦ୍ର ବା ରାଜ୍ୟର ତଟ ଏବଂ ହାର୍ବର୍ସର ଆଗାମୀ ସୂଚନା ପାଇପାରିବେ। ଆଗାମୀ ସୂଚନା ଦେଉଥିବା ସେକ୍ସନରେ ସହଯୋଗ କରୁଥିବା ଅଂଶକୁ କ୍ଲିକ୍ କରି ତରଙ୍ଗ, ପବନ, ସାମୁଦ୍ରିକ ତାପମାତ୍ରା, ଜୁଆର, ଲଙ୍କାର ପୂର୍ବ ସୂଚନା ଏବଂ ଦ୍ୱୀପର ଆଗାମୀ ସୂଚନା ମଧ୍ୟ ପାଇପାରିବେ। ଓ ହାଇ ରୋହନ, ଏଠାକୁ କଣ କରିବାକୁ ଆସିଛନ୍ତି? ହଁ ଦିଦି, ମୁଁ ଆପଣଙ୍କୁ ଏଠାରେ ପାଇ ବହୁତ ଖୁସି। ମୋତେ ଆପଣଙ୍କର କିଛି ସାହାଯ୍ୟର ଆବଶ୍ୟକତା ରହିଛି। ନିଶ୍ଚୟ, ମୋତେ କରିବାକୁ ଦିଅନ୍ତୁ। ଦିଦି, ଆପଣ କଣ ମୋତେ ଇଣ୍ଟରନେଟ୍ ସମ୍ବନ୍ଧିତ ପାଠର ତଥ୍ୟ ଦେଇପାରିବେ? ନିଶ୍ଚୟ ରୋହନ, ଏହି ସାଇଟକୁ ଯାଆନ୍ତୁ ଏବଂ ଏହି ଷ୍ଟେପ୍ ଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ www.siksha.com ରେ ୱେବସାଇଟକୁ ଯାଆନ୍ତୁ। ପୃଷ୍ଠାର ଉପର ପାର୍ଶ୍ୱରେ ଭିନ୍ନ ଭିନ୍ନ ଟ୍ୟାବ୍ସ ଦିଆଯାଇଛି। ଏହି ଟ୍ୟାବ୍ରେ ସହଯୋଗରେ ଯାଇ ପ୍ରଚଳିତ ତଥ୍ୟ ପାଇପାରିବେ। ଘରର ଟ୍ୟାବ୍ରେ କିଛିଟା ବାର୍ ଦିଆଯାଇଥିବ, ସେଇଠି ଇନଷ୍ଟିଚ୍ୟୁଟ୍ର ନାମ କିମ୍ବା କୋର୍ସର ନାମ ଲେଖନ୍ତୁ ଯେଉଁଠୁ ଆପଣ ଅଧିକ ତଥ୍ୟ ପାଇବାକୁ ଚାହୁଁଛନ୍ତି। ସେଠାରେ ଅପ୍ସନ୍ ଥିବ ଭାରତରେ ପଢ଼ିବ ନା ବାହାରେ ପଢ଼ିବ, ଏବଂ ଏହା ସହିତ ଭିନ୍ନ ଭିନ୍ନ କୋର୍ସ ଓ ଇନଷ୍ଟିଚ୍ୟୁଟ୍ ଭାରତରେ ଏବଂ ଆବ୍ରୋଡ୍‌ରେ ଥିବା ତଥ୍ୟ ମଧ୍ୟ ଦେଇଥାଏ। ଏମ୍ବିଏକୁ ସମ୍ପର୍କିତ କୋର୍ସ ଏବଂ ଇନଷ୍ଟିଚ୍ୟୁଟ୍‌ଗୁଡ଼ିକ ଏମ୍ବିଏ ଟ୍ୟାବ୍‌ରେ ଦେଇଥିବ। ଆପଣ ଇନଷ୍ଟିଚ୍ୟୁଟ୍‌ର ସୂଚୀ ଓ କେତେକ ସ୍ୱତନ୍ତ୍ର କୋର୍ସ ଓ ପରୀକ୍ଷା ସମ୍ବନ୍ଧିତ ତଥ୍ୟ ଦେଇଥାଏ। ଅଧିକ କୋର୍ସ ବିଷୟରେ ଜାଣିବା ପାଇଁ ସହଯୋଗ କରୁଥିବା ଅଂଶକୁ କ୍ଲିକ୍ କରନ୍ତୁ। ଉପଲବ୍ଧ ଥିବା ଦ୍ୱାଦଶ ସ୍ଥାନ ପାସିଂ କଲେ ହିଁ ପରର ଭିନ୍ନ ଭିନ୍ନ କୋର୍ସ ତଥ୍ୟ ପାଇପାରିବ। କ୍ୟାରିୟର ସେଣ୍ଟ୍ରାଲ ଟ୍ୟାବ୍ ବିଭିନ୍ନ କୋର୍ସ ଏବଂ ସ୍ଥାନକୁ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥାଏ, ଯାହା ଆପଣ ଅପ୍ସନ୍ ପାଇଁ ଦେଇପାରନ୍ତି। ଟପ୍ ଇନଷ୍ଟିଚ୍ୟୁଟ୍ ଟ୍ୟାବ୍ ବ୍ୟବହାର କରି ଆପଣ ସବୁଠାରୁ ଭଲ ଇନଷ୍ଟିଚ୍ୟୁଟ୍ ଖୋଜି ପାଇପାରିବେ, ଯେପରି ଏମ୍ବିଏ, ବିଇ, ବିଟେକ୍ ବା ଏଲ୍ଏଲ୍ବି। ଘରୋଇ ପୃଷ୍ଠାର ଉପରେ ସହଯୋଗ କରୁଥିବା ଅଂଶ ଯେପରି ଅନ୍ଲାଇନ୍ ପୋର୍ଟାଲକୁ ବ୍ୟବହାର କରି ନିଯୁକ୍ତି ଏବଂ କ୍ୟାରିୟର ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିବା ନିମନ୍ତେ ଏଠାରେ ବର୍ତ୍ତମାନ ଅନେକ ୱେବ୍ସାଇଟ୍ ଉପଲବ୍ଧ ଅଛି, ଯାହା ଅନେକ ଜବ୍ ଖୋଜିବା ଏବଂ କ୍ୟାରିୟର ସମ୍ପର୍କିତ ତଥ୍ୟ ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ www.employmentnews.com, www.naukri.com, www.timesjob.com। ଏଠାରେ କେତେକ ୱେବ୍ସାଇଟ୍ ଯାହା ମନୋରଞ୍ଜନ ବ୍ୟବସ୍ଥା କେବଳ ଗ୍ରାମାଞ୍ଚଳର ବଜାରରେ, ଯେପରି www.ruralnaukri.com, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପୋର୍ଟାଲ, ନିଯୁକ୍ତି ପୋର୍ଟାଲ ବା ଜବ୍ ଖୋଜିବା ସୂଚନା। ଆପଣ ଠିକଣା ବାର୍ରେ ୱେବ୍ସାଇଟ୍ର ନାମ www.employmentnews.com ଲେଖି ଆପଣଙ୍କ ବ୍ରାଉଜର୍ରେ ଦେଖିବେ। ଘରୋଇ ପୃଷ୍ଠାରେ ଅନେକ ସେକ୍ସନ୍ ସହିତ ବ୍ୟବହାର୍ଯ୍ୟ ତଥ୍ୟ ଏବଂ ସହଯୋଗୀ ଅଂଶଗୁଡ଼ିକ ପରଦାରେ ଦେଖେଇଥିବ। ଯେକୌଣସି ସହଯୋଗ କରୁଥିବା ଅଂଶକୁ କ୍ଲିକ୍ କଲେ ଆପଣ ଶିଖିବାକୁ ଚାହୁଁଥିବା ଅଧିକ ତଥ୍ୟ ପାଇପାରିବେ। ଡାହାଣ ପାଖରେ ଉପରେ ଘରକୁ ପୃଷ୍ଠା ଥାଏ, ଯେଉଁଠାରେ ଆପଣ ବିଷୟ ଲେଖିପାରିବେ ଏବଂ ଆବଶ୍ୟକୀୟ ତଥ୍ୟ ଖୋଜିପାରିବେ। ପରୀକ୍ଷାର ଫଳ ଏବଂ କଲେଜରେ ଆଡମିସନ୍ ଏବଂ ୟୁନିଭର୍ସିଟିରେ ଆଡମିସନ୍ ଜାଣିବା ପାଇଁ ଆଡମିସନ୍ ଓ ରେଜଲ୍ଟ ବା ଫଳାଫଳ ଟ୍ୟାବ୍‌କୁ ଯିବାକୁ ହେବ। କ୍ୟାରିୟର ସମ୍ପର୍କୀୟ ତଥ୍ୟ ଜାଣିବା ପାଇଁ କ୍ୟାରିୟର ସହଯୋଗ ଅଂଶକୁ ଯିବାକୁ ହେବ। ଏହାକୁ ସମ୍ପର୍କିତ ବୌଦ୍ଧିକ, ବିମାନ ଚଳାଚଳ, ବ୍ୟାଙ୍କିଂ, ସମାଜସେବା, ସେନା ଏବଂ ଇଞ୍ଜିନିୟରିଂ ପରି ଜରୁରୀ ୱେବ୍ସାଇଟ୍ ଦେଇଥାଏ। ରୋଜଗାରୀମାନଙ୍କ ପାଇଁ ଖବର, ରୋଜଗାର, ସମାଚାରକୁ ଗ୍ରାହକ, ଶ୍ରେଣୀଭୁକ୍ତ ହେବା ପାଇଁ ଆଦି ଘରୋଇ ପୃଷ୍ଠାକୁ ଯୋଗ କରୁଥିବା ଅଂଶ ଡାହାଣ ପାଖରେ ଥାଏ ଏବଂ ଏହାର ତଳେ ଥିବା ଆବଶ୍ୟକ ଷ୍ଟେପ୍‌ଗୁଡ଼ିକ ଯାହା ସୂଚିତ ଦିଆଯାଇଥାଏ। ଆପଣ ରୋଜଗାର ଇ ଭର୍ସନ୍‌କୁ ଗ୍ରହଣ କରିପାରିବେ। ଇ ଭର୍ସନ୍ ଟ୍ୟାବ୍‌ରେ ବ୍ୟବହାରକାରୀଙ୍କର ନାମ ଏବଂ ଗୁପ୍ତ ସଂଖ୍ୟାକୁ ଲଗ୍ଇନ୍ କରି ନ୍ୟୁଜ୍ ରୋଜଗାର ସମାଚାର ଗ୍ରହଣ କରିପାରିବେ। ଏବେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ର ପ୍ରୟୋଗ କରି ମୋତେ ନବୀନତମ ଚାକିରି ଖୋଜି ଦେଖନ୍ତୁ। ହଁ, ମୋର ଏହା ବିଶ୍ୱାସ ଅଛି ଯେ ମୁଁ ନିଜେ ଏହା କରିପାରିବି। ସୋପାନ ଏକ http://www.employmentnews.gov.in କୁ ଓପନ୍ କରନ୍ତୁ। ନିଜେ ଚେଷ୍ଟା କରନ୍ତୁ। ଶିକ୍ଷା ୱେବସାଇଟକୁ ବ୍ୟବହାର କରି ବାଙ୍ଗାଲୋରର ଶିଳ୍ପ ବିଦ୍ୟା ସମ୍ବନ୍ଧରେ ଖୋଜନ୍ତୁ, ତାହା ମୁଁ ବର୍ତ୍ତମାନ ଦେଖେଇ ଦେଉଛି। ନିଶ୍ଚିତ, ମୋତେ ଚେଷ୍ଟା କରିବାକୁ ଦିଅନ୍ତୁ। ସୋପାନ ଏକ www.siksha.com କୁ ଓପନ୍ କରନ୍ତୁ। ସୋପାନ ଦୁଇ ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରନ୍ତୁ
ଏବଂ ଡ୍ରପ୍ ଡାଉନ୍ ମେନୁରୁ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଆର୍କିଟେକ୍ଚର ଅଲ୍ କୋର୍ସେସ୍କୁ ଚୟନ କରନ୍ତୁ। ସୋପାନ ତିନି, ଦିଆଯାଇଥିବା ସହର ଲିଷ୍ଟରୁ ବାଙ୍ଗାଲୋରକୁ ଚୟନ କରନ୍ତୁ ଏବଂ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆବଶ୍ୟକୀୟ ସୂଚନା ପାଇଯିବେ। ହଁ, ମୁଁ ନିଶ୍ଚୟ କରିପାରିବି। ସେହିପରି ୱେବ୍ସାଇଟ୍ରେ ଥିବା ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟଗୁଡ଼ିକ ଏବଂ କେତେକ ପ୍ରଚଳିତ ତଥ୍ୟ ଆପଣ ପାଇପାରିବେ। ତାହେଲେ ମୋତେ ଆପଣ ଦେଖନ୍ତୁ ଆପଣ nokri.com ସାଇଟ୍ କିପରି ବ୍ୟବହାର କରିବେ। ପ୍ରଥମେ www.nokri.com କୁ ଠିକଣା ବାର୍‌ରେ ଲେଖିବେ। ଆପଣଙ୍କର ଇଚ୍ଛା ଅନୁସାରେ ନିଯୁକ୍ତି ଖୋଜି ଦକ୍ଷତା, ଜାଗା, ଜବ୍ କ୍ୟାଟେଗୋରୀ ଏବଂ ଆପଣଙ୍କ ଆଶାନୁରୂପ ବେତନ ଆଦି ଖୋଜିପାରିବେ। ଆପଣ ଜବ୍ ଖୋଜିବା ପାଇଁ ନିମ୍ନରେ ଥିବା ବିଭିନ୍ନ ଉପାୟ ଯାହା ହୋମ୍ ପେଜ୍ରେ ତଳେ ଦେଖାଇଛି ତାକୁ ବ୍ୟବହାର କରିପାରିବେ। ଯଦି ଆପଣ ରିକ୍ରୁଟର ବଟନ୍କୁ ଖୋଜିବେ ଅଧିକ ସୂଚନା ପାଇଁ, ତେବେ ଫିଲ୍ଟର ବ୍ୟବହାର କରନ୍ତୁ। ଯଦି ଆପଣ ନିଜର ରିଜ୍ୟୁମ୍କୁ ପଠାଇବାକୁ ଚାହୁଁଥାନ୍ତି ତାହେଲେ ଫର୍ଷ୍ଟ ରିଜ୍ୟୁମ୍କୁ ଯାଆନ୍ତୁ, ହୋମ୍ ପେଜ୍ରେ ଟ୍ୟାପ୍ କରି ଏବଂ ଆବଶ୍ୟକୀୟ ତଥ୍ୟ ପୂରଣ ଅପଲୋଡ୍ କରନ୍ତୁ ଏବଂ ଅପଲୋଡ୍ କରି ଆପଣଙ୍କର ରିଜ୍ୟୁମ୍କୁ ପଠାନ୍ତୁ। ଯଦି ଆପଣ ଲଗ୍ଇନ୍ କରିବାକୁ ଚାହୁଁଥାନ୍ତି କିମ୍ବା ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଜବ୍ ସିକରକୁ ଲଗ୍ଇନ୍ କରନ୍ତୁ। ଅନ୍ୟ ବୈଶିଷ୍ଟ୍ୟକୁ ବ୍ୟବହାର ହେଲେ ୱେବ୍ସାଇଟ୍ ଯେପରି ରିଜ୍ୟୁମ୍ ରାଇଟିଂ ପ୍ରୋଫାଇଲ୍ ବୃଦ୍ଧି କରିବା, ପ୍ରବେଶ ଦ୍ୱାରା କିମ୍ବା କ୍ୟାରିୟର ଉପଦେଶ ଫାଷ୍ଟ ଫରୱାର୍ଡ ଟ୍ୟାବ୍କୁ ଯିବାକୁ ହେବ। ଲର୍ଣ୍ଣିଂ ଟ୍ୟାବ୍ ଦ୍ୱାରା ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ଖୋଜି ହୁଏ। ଏହି ସେକ୍ସନ୍ରେ ଭାରତର ଓ ବିଦେଶରେ ଭିନ୍ନ ଭିନ୍ନ କୋର୍ସ ଏବଂ କଲେଜର ତଥ୍ୟ ପୂର୍ଣ୍ଣ ରୂପରେ ଥାଏ। ରୁରାଲ nokri.com ଦ୍ୱାରା କିପରି ଜବ୍ ଖୋଜିବା। ଷ୍ଟେପ୍ ୱାନ୍, www.ruralnokri.com ୱେବ୍ସାଇଟ୍କୁ ଯାଆନ୍ତୁ। ରୋଜଗାରୀ ରେଜିଷ୍ଟ୍ରେସନ୍ ଟ୍ୟାବ୍ ନିଜେ ବ୍ୟବହାର କରି ଜବ୍ ବାହାରିଥିବା ଭାୟା ଇମେଲ୍ ମାଧ୍ୟମରେ ତଥ୍ୟ ପାଇପାରିବେ। ଯଦି ଆପଣ ନିଜେ ରେଜିଷ୍ଟର କରିଛନ୍ତି ତାହେଲେ ନିଜର ନାମ ଏବଂ ଗ୍ରୁପ୍ ସଂଖ୍ୟା ବ୍ୟବହାର କରି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ ସେକ୍ସନ୍ ୱେବ୍ସାଇଟ୍ ବାମ ପାର୍ଶ୍ୱରେ ଦିଆଯାଇଥାଏ। ବର୍ତ୍ତମାନ ବାହାରିଥିବା ଜବ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଖିବାକୁ ହେଲେ ଭ୍ୟାକେନ୍ସି ଟ୍ୟାବ୍କୁ ଯିବେ, ଯେଉଁଠି ସଂଗଠନ, ବାମା ଉପଧିକାରୀ ଏବଂ କେଉଁଠି ଜବ୍ ଅଛି ତାହା ଦର୍ଶାଇ ଦେଇଥାଏ। ୱେବ୍ସାଇଟ୍ର ଡାହାଣ ପାଖରେ କ୍ୟାରିୟର ସମ୍ପର୍କିତ କିମ୍ବା ନକଲି ଇଣ୍ଟରଭ୍ୟୁ, କାଉନ୍ସେଲିଂ ବା ପରାମର୍ଶ ଏବଂ ବିଜ୍ଞାପନର ରିଜ୍ୟୁମ୍ ଆଦି ବିଭିନ୍ନ ବୈଶିଷ୍ଟ୍ୟ ଜାଣିବାକୁ ହେଲେ ଏମ୍ପ୍ଲୟିଜ୍ର ସର୍ଭିସ୍ ରୋଜଗାରୀ ସେବାକୁ ଯିବାକୁ ହୁଏ। ବର୍ତ୍ତମାନ www.nokri.com ୱେବ୍ସାଇଟ୍କୁ ବ୍ୟବହାର କରି ମୁମ୍ବାଇରେ କମ୍ପ୍ୟୁଟର ଅପରେଟର ଜବ୍ ପାଇପାରିବେ। http://www.nokri.com କୁ ଓପନ୍ କରନ୍ତୁ। ସୋପାନ ଦୁଇ, କୀୱାର୍ଡ ଫିଲ୍ଡରେ କମ୍ପ୍ୟୁଟର ଅପରେଟର ଏଣ୍ଟର କରନ୍ତୁ ଏବଂ ଲୋକେସନ ଫିଲ୍ଡରେ ମୁମ୍ବାଇ ଏଣ୍ଟର କରନ୍ତୁ। ସୋପାନ ତିନି, ସର୍ଚ୍ଚ ବଟନ୍କୁ କ୍ଲିକ୍ କରନ୍ତୁ। ଆବଶ୍ୟକୀୟ ରିଜଲ୍ଟ ପାଇଯିବେ। ଏବେ ମୋର ପୁରା ବିଶ୍ୱାସ ଯେ ତୁମେ କୃଷି ଏବଂ ଚାକିରି ସମ୍ବନ୍ଧିତ ସୂଚନା ଖୋଜି ପାଇବା ଜାଣିଗଲ। ଏହି ଗତିବିଧି ଦ୍ୱାରା ଆମେ ଆପଣଙ୍କୁ ରିଫ୍ରେଶ୍ କରିନେବା। ଗୀତା, ଆମେ ଇଣ୍ଟରନେଟ୍ ମାଧ୍ୟମରେ ବିଦ୍ୟୁତ ଓ ଟେଲିଫୋନ୍ ବିଲ୍ ପୈଠ କରିପାରିବା କି? ନିଶ୍ଚିତ, ଯେକୌଣସି ବିଲ୍କୁ ଇଣ୍ଟରନେଟ୍ ମାଧ୍ୟମରେ ପୈଠ କରିପାରିବେ। ଦରକାରୀ ଜିନିଷଗୁଡ଼ିକ ହେଲା କରେଣ୍ଟ, ଫୋନ୍, ପାଣି ଏବଂ ଗ୍ୟାସ୍, ଯେଉଁଗୁଡ଼ିକ ବାଣ୍ଟିବା ପାଇଁ ଏବଂ ତିଆରି ପାଇଁ ଅଧିକ ପଇସା ଦରକାର ହୋଇଥାଏ। ଆଜିକାଲି ପୃଥିବୀରେ ବହୁତ ଗ୍ରାହକ ଅଛନ୍ତି ଯେଉଁମାନେ ବିନା କାଗଜରେ ଅନ୍ଲାଇନ୍ରେ ବିଲ୍ ପ୍ରଦାନ କରୁଛନ୍ତି। ଏହାର ମଧ୍ୟ ବହୁତ ସୁବିଧା ଯୋଗାଇ ଦିଆଯାଉଛି। ଲୋକେ ଅଫିସ୍ ଏବଂ ଘରେ ବସି ମଧ୍ୟ ଇଣ୍ଟରନେଟ୍ ବ୍ୟବହାର କରି ଅତି ଶୀଘ୍ର ବିଲ୍ ପ୍ରଦାନ କରିଥାନ୍ତି। ଇଲେକ୍ଟ୍ରୋନିକ୍ ବା ବୈଦ୍ୟୁତିକ ଦ୍ୱାରା ପେମେଣ୍ଟ କରିବାରେ କେତେକ ସୁବିଧା, ଆପଣ ଯାତ୍ରା କରିବା ଏବଂ ଧାଡ଼ିରେ ଅପେକ୍ଷା କରିବାର ସମୟ ବଞ୍ଚାନ୍ତି, ସେଠାରେ ଆପଣଙ୍କର ବିଲ୍ ହଜିବାର ନାହିଁ। ଆପଣ ଠିକ୍ ସମୟରେ ବିଲ୍ ତିଆରି କରିପାରିବେ ଦିଆଯାଇଥିବା ତାରିଖରେ। ଆପଣ 24 ଘଣ୍ଟା ମଧ୍ୟରେ ପେମେଣ୍ଟ ତିଆରି କରିପାରିବେ। ଯେତେବେଳେ ବିଲ୍ ବାନ୍ଧୁଛନ୍ତି ତାହା ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଦେଖନ୍ତୁ। ଅନ୍ଲାଇନ୍ରେ ବିଦ୍ୟୁତ୍ ବିଲ୍ ପୈଠ, ବହୁତ କମ୍ପାନୀମାନଙ୍କରେ ବିଦ୍ୟୁତ୍ ବିଲ୍ ବାନ୍ଧିବାର ବହୁତ ଗୁଡ଼ିଏ ସୁବିଧା ଏବଂ ଇଣ୍ଟରନେଟ୍ ମାଧ୍ୟମରେ ବିଲ୍ ଗ୍ରହଣ କରାଯାଏ। ଉଦାହରଣ ସ୍ୱରୂପ, ଆପଣ ଯଦି ଦିଲ୍ଲୀରେ ରହୁଛନ୍ତି ଏବଂ BSES ର ରାଜଧାନୀ
ଆପଣଙ୍କର ଗୃହକୁ ଲାଇନ୍ ଦେଉଛି, ତାହେଲେ ଆପଣ ବିଏସ୍ଇଏସ୍ ରାଜଧାନୀର ୱେବ୍ସାଇଟ୍କୁ ଯାଇ ଆପଣଙ୍କର ବିଲ୍ ପେମେଣ୍ଟ କରିପାରିବେ। ଏହିପରି ସମ୍ବନ୍ଧିତ ବିଜୁଳି ବିତରଣ କମ୍ପାନୀର ୱେବ୍ସାଇଟ୍କୁ ଯାଇ ତୁମେ ତୁମର ବିଜୁଳି ବିଲ୍ର ପୈଠ କରିପାରିବ। ତେକ ବଡ଼ ବିଦ୍ୟୁତ୍ କମ୍ପାନୀଗୁଡ଼ିକ ଭାରତରେ ଯଥା ଅନ୍ଲାଇନ୍ ବିଏସ୍ଇଏସ୍ ଦିଲ୍ଲୀ ବିଲ୍ ପୈଠ ପ୍ରଣାଳୀ। ଆପଣ କିପରି ବିଏସ୍ଇଏସ୍ ଦିଲ୍ଲୀ ରାଜଧାନୀରେ ଅନ୍ଲାଇନ୍ ମାଧ୍ୟମରେ ବିଲ୍କୁ ପୈଠ କରୁଛନ୍ତି ତାହା ମୋତେ ଦେଖନ୍ତୁ। ପ୍ରଥମେ ବିଏସ୍ଇଏସ୍ ଦିଲ୍ଲୀ ୱେବ୍ସାଇଟ୍କୁ ଯାଆନ୍ତୁ, www.bsesdelhi.com। ପୈଠ ଅପ୍ସନ୍କୁ ଯାଆନ୍ତୁ ଏବଂ ଡେବିଟ୍ କାର୍ଡ ବା କ୍ରେଡିଟ୍ କାର୍ଡ ନୋଟ୍ ବ୍ୟାଙ୍କିଙ୍ଗକୁ ସିଲେକ୍ଟ କରି ଅନ୍ଲାଇନ୍ରେ ପୈଠ କରନ୍ତୁ। ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ନ୍ତୁ ଏବଂ ପେ ନାଓ ଅପ୍ସନ୍ରେ କ୍ଲିକ୍ କରନ୍ତୁ। ଦିଆଯାଇଥିବା ଜାଗାରେ ଆପଣଙ୍କର ସିଏ ସଂଖ୍ୟା ଲେଖନ୍ତୁ। ଆପଣ ଇଲେକ୍ଟ୍ରି ବିଲ୍ରେ ହାର୍ଦ୍ଦିକ ପର ଡାହାଣ ପାର୍ଶ୍ୱର ଉପରେ ଆପଣଙ୍କର ସିଏ ସଂଖ୍ୟା ପାଇବେ। ତାପରେ ବଟନ୍କୁ କ୍ଲିକ୍ କରନ୍ତୁ। ପୈଠ ପୃଷ୍ଠାଟି ପରଦାରେ ଦେଖାଇବ। ତାପରେ କିପରି ପୈଠ କରିବେ, ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ, ତାହା ସିଲେକ୍ଟ କରନ୍ତୁ। ପରେ ସିଲେକ୍ଟ କଲା ପରେ ପୈଠ ପ୍ରକ୍ରିୟା ଆରମ୍ଭ ହୁଏ। ସୂଚନା, ଦିଦି, ଆମେ ଆମର ମୋବାଇଲ୍ ଫୋନ୍ର ରିଚାର୍ଜ ଅନ୍ଲାଇନ୍ କରିପାରିବା କି? ହଁ, ନିଶ୍ଚିତ ତାହା କରିହେବ। ଆପଣ ପ୍ରିପେଡ୍ ମୋବାଇଲ୍କୁ ରିଚାର୍ଜ କରିବା ପାଇଁ ଅନୁସରଣ କରନ୍ତୁ। ପ୍ରଥମେ ବର୍ତ୍ତମାନ ରିଚାର୍ଜ କରନ୍ତୁ ୱେବ୍ସାଇଟ୍କୁ ଯାଇ ବର୍ତ୍ତମାନ ମୋବାଇଲ୍ ଅପ୍ସନ୍ରେ କ୍ଲିକ୍ କରନ୍ତୁ ଏବଂ ଉପଲବ୍ଧ ଥିବା ଅପ୍ସନ୍ ସେବା ଉପରେ ସିଲେକ୍ଟ ବାଛନ୍ତୁ। ଏହାପରେ ଆପଣ ମୋବାଇଲ୍ ସଂଖ୍ୟାକୁ ଲେଖନ୍ତୁ ଏବଂ ଅବିରତ ବଟନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଦୁଇଟି ଅପ୍ସନ୍ ମଧ୍ୟରେ ଗୋଟିଏ ପ୍ଲାନ୍ ଲେଖନ୍ତୁ ଏବଂ ତାପରେ ଆପଣଙ୍କର ରିଚାର୍ଜ ପରିମାଣ ଲେଖନ୍ତୁ। ତାପରେ ଅବିରତ ବା କଣ୍ଟିନ୍ୟୁ ବଟନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ୍ ସଂଖ୍ୟାକୁ ସମ୍ପର୍କିତ ତଥ୍ୟ ପରଦାରେ ଦେଖାଯିବ। ଉପଲବ୍ଧ ତିନୋଟି ଅପ୍ସନ୍ ମଧ୍ୟରୁ ଗୋଟିଏ ସଠିକ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ରେଜିଷ୍ଟର ବ୍ୟବହାରକାରୀ ଏବଂ ରେଜିଷ୍ଟର କରିବାକୁ ଚାହୁଁନାହାନ୍ତି, ତେବେ ଅବିରତ ବଟନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ରେଜିଷ୍ଟର ବ୍ୟବହାରକାରୀ, ତାହେଲେ ସାଇନ୍ ଇନ୍ ବଟନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ରେଜିଷ୍ଟର ବ୍ୟବହାରକାରୀ ନୁହନ୍ତି କିନ୍ତୁ ଆପଣଙ୍କର ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟର ବଟନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ଅବିରତ ବଟନ୍କୁ ଅଭ୍ୟାସଗତ ଭାବରେ ପ୍ରେସ୍ କରନ୍ତି, ତାହେଲେ ପରଦାଟି ନିକଟବର୍ତ୍ତୀ ହେବ। ବର୍ତ୍ତମାନ ଆପଣଙ୍କର ତଥ୍ୟକୁ ପ୍ରବେଶ କରନ୍ତୁ ଏବଂ ତାପରେ ସବମିଟ୍ ବଟନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ଅବିରତ ବଟନ୍କୁ ଅଭ୍ୟାସଗତ ଭାବରେ ପ୍ରେସ୍ କରନ୍ତି, ତାହେଲେ ପରଦାଟି ନିକଟବର୍ତ୍ତୀ ହେବ। ବର୍ତ୍ତମାନ ଆପଣ ତଥ୍ୟକୁ ପ୍ରବେଶ କରନ୍ତୁ ଏବଂ ତାପରେ ସବମିଟ୍ ବଟନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଗୋଟିଏ ପୈଠ ଅପ୍ସନ୍କୁ ସିଲେକ୍ଟ କରନ୍ତୁ। ଗୋଟିଏ ଅପ୍ସନ୍କୁ କ୍ଲିକ୍ କଲା ପରେ ବ୍ୟାଙ୍କମାନଙ୍କର ଲିଷ୍ଟ ବା ସୂଚୀ ମଧ୍ୟରୁ ଗୋଟିଏ ଡ୍ରପ୍ ଡାଉନ୍ ବକ୍ସ ଦେଖାଯିବ। ଉପଯୁକ୍ତ ବ୍ୟାଙ୍କକୁ ସିଲେକ୍ଟ କରି ଅବିରତ ବଟନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ପୈଠର ସାରମର୍ମ ଦେଖାଯିବ, ଏହାକୁ ଭେରିଫାଇ କରନ୍ତୁ ଏବଂ ପ୍ରୋସିଡ୍ ବଟନ୍ ପ୍ରେସ୍ କରନ୍ତୁ। ଏବେ ଆପଣଙ୍କ ଦ୍ୱାରା ଚୟନ କରାଯାଇଥିବା ବ୍ୟାଙ୍କର ଗେଟ୍ୱେ ପୁନଃନିର୍ଦ୍ଦେଶିତ ହୋଇଯିବ। ଆପଣଙ୍କର ବ୍ୟବହାର୍ଯ୍ୟ ନାମ ଏବଂ ପାସୱାର୍ଡକୁ ମାରି ଆବଶ୍ୟକୀୟ ଆମାଉଣ୍ଟ ପେମେଣ୍ଟ। ଦିଦି, କିପରି ଭାବରେ ମୋବାଇଲ୍ ଫୋନ୍ର ବିଲ୍ ପୈଠ କରିବା? ଆମେ ପେଟିଏମ୍କୁ ୱେବ୍ସାଇଟ୍କୁ ବ୍ୟବହାର କରି ପର ପୈଠ କରିପାରିବା। ଏହି ପଥକୁ ଅନୁସରଣ କରି ମୋବାଇଲ୍ର ବିଲ୍ ପୈଠ କରିହୁଏ। ପ୍ରଥମେ ପେଟିଏମ୍ ୱେବ୍ସାଇଟ୍କୁ ଯାଆନ୍ତୁ। ବର୍ତ୍ତମାନ ବିଲ୍ ପୈଠ ଟ୍ୟାବ୍କୁ ଯାଆନ୍ତୁ। ଏହାପରେ ଆପଣଙ୍କର ପର ପୈଠ ପାଇଁ ମୋବାଇଲ୍ ଟ୍ୟାବ୍କୁ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ମୋବାଇଲ୍ ସଂଖ୍ୟା ପ୍ରବେଶ କରନ୍ତୁ, ଅପରେଟରକୁ ସିଲେକ୍ଟ କରନ୍ତୁ ଏବଂ ବିଲ୍ ଆମାଉଣ୍ଟ ପ୍ରବେଶ କରନ୍ତୁ। ଏହାପରେ ପ୍ରୋସେସ୍ ବଟନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ପୈଠର ସାରମର୍ମ ପରଦାରେ ଦେଖାଯିବ। ପ୍ରୋସେସ୍ ଟୁ ପେ ବଟନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପେଟିଏମ୍କୁ ଚିହ୍ନଟ କରନ୍ତୁ। ଯଦି ଆପଣ ଜଣେ ନୂତନ ବ୍ୟବହାରକାରୀ, ତାହେଲେ ଗୋଟିଏ ଆକାଉଣ୍ଟ ତିଆରି କରନ୍ତୁ ଏବଂ ତାପରେ ଆପଣଙ୍କର ଇମେଲ୍ ଆଇଡିର ମୋବାଇଲ୍ ସଂଖ୍ୟା ଏବଂ ପେଟିଏମ୍ ଗୁପ୍ତ ସଂଖ୍ୟା ବା ପାସୱାର୍ଡ ବ୍ୟବହାର କରି ଚିହ୍ନନ୍ତୁ। ବର୍ତ୍ତମାନ ପରଦାର ବାମ ପାର୍ଶ୍ୱରେ ଥିବା ଅପ୍ସନ୍ ସୂଚୀ ମଧ୍ୟରୁ ଗୋଟିଏକୁ ବାଛି ପୈଠ କରିହେବ। ପରେ ପୈଠ କର୍ମ ସରିଗଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ରିଚାର୍ଜ ସଫଳ ହେଲା। ରୋହନ, ବର୍ତ୍ତମାନ ଆପଣ ନିଜେ ନିଜ ଫୋନ୍ରେ ରିଚାର୍ଜ କରିପାରିବେ। ଏହି www.rechargeitnow.com ୱେବ୍ସାଇଟ୍ ମାଧ୍ୟମରେ। ନିଶ୍ଚୟ ଦିଦି। ସୋପାନ ଏକ, ରିଚାର୍ଜ ଇଟ୍ ନାଓ ୱେବ୍ସାଇଟ୍ରେ ଲଗ୍ଇନ୍ କରନ୍ତୁ।
ସର୍ଭିସ୍ ପ୍ରୋଭାଇଡର୍କୁ ଚୟନ କରନ୍ତୁ ଏବଂ ବିବରଣୀ ଦାଖଲ କରନ୍ତୁ। ସୋପାନ ତିନି ପ୍ଲାନ୍ର ଟାଇପ୍ ଚୟନ କରନ୍ତୁ, ରିଚାର୍ଜ ଆମାଉଣ୍ଟକୁ ଦାଖଲ କରନ୍ତୁ ଏବଂ କଣ୍ଟିନ୍ୟୁ ବଟନ୍କୁ ଟିପନ୍ତୁ। ସୋପାନ ଚାରି କଣ୍ଟିନ୍ୟୁ ଆଜ୍ କେସ୍ ଚୟନ କରନ୍ତୁ। ସୋପାନ ପାଞ୍ଚ ଆପଣଙ୍କ ମୋବାଇଲ୍ ବିବରଣୀ ଏଣ୍ଟର କରନ୍ତୁ ଏବଂ ପେମେଣ୍ଟ ବିକଳ୍ପକୁ ଚୟନ କରନ୍ତୁ। ସୋପାନ ଛଅ ସଠିକ୍ ବ୍ୟାଙ୍କକୁ ଚୟନ କରନ୍ତୁ ଏବଂ ଆମାଉଣ୍ଟ ପେ କରନ୍ତୁ। ଗୀତା, କ'ଣ ଆମର କେବୁଲ୍ ଟିଭି ବିଲ୍ ମୁଁ ଇଣ୍ଟରନେଟ୍ ମାଧ୍ୟମରେ ପୈଠ କରିପାରିବି? ହଁ, ଆପଣ କରିପାରିବେ। ବର୍ତ୍ତମାନ ଆପଣ ଯେଉଁ ପଥ ବ୍ୟବହାର କରି ଡିଟିଏଚ୍ ରିଚାର୍ଜ କରୁଛନ୍ତି ସେହି ୱେବସାଇଟ୍ର ନାମ ରିଚାର୍ଜ ଇଟ୍ ନାଓ। ପ୍ରଥମେ www.rechargeitnow.com ୱେବସାଇଟ୍ ପେଜ୍କୁ ଯାଆନ୍ତୁ। ଏଠାରେ ଅନ୍ଲାଇନ୍ ରିଚାର୍ଜ ସେକ୍ସନରେ ତିନୋଟି ଅପ୍ସନ୍ ପରଦାରେ ଦେଖାଇବ। ଆପଣଙ୍କର ଡିଟିଏଚ୍ ରିଚାର୍ଜ କରିବାକୁ ହେଲେ ଡିଟିଏଚ୍ ବଟନ୍କୁ କ୍ଲିକ୍ କରି ସେବାର ଯୋଗାଳିକୁ ପ୍ରବେଶ କରନ୍ତୁ। ଏବେ ଆପଣ ଟାଟା ସ୍କାଏକୁ ସେବା ଯୋଗାଇବେ। ବର୍ତ୍ତମାନ ଆପଣଙ୍କର ସବସ୍କ୍ରାଇବ୍ ଆଇଡି ପ୍ରବେଶ କରନ୍ତୁ ଏବଂ ପରେ କଣ୍ଟିନ୍ୟୁ ବଟନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଟାଟା ସ୍କାଏ ଯୋଜନା ଟେବୁଲ୍ ଦେଖାଯିବ। ରିଚାର୍ଜ ଆମାଉଣ୍ଟକୁ ପ୍ରବେଶ କରାଇ ସ୍ୱତନ୍ତ୍ର ପ୍ୟାକେଜ୍କୁ ଆକ୍ଟିଭ୍ ଏବଂ ଅବିରତ ବଟନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆପଣ ଡିଟିଏଚ୍ ସମ୍ପର୍କିତ ତଥ୍ୟ ପରଦାରେ ଦେଖିପାରିବେ। ସଠିକ୍ କରି ତିନୋଟି ମଧ୍ୟରୁ ଗୋଟିଏ ଅପ୍ସନ୍କୁ ପ୍ରେସ୍ କରନ୍ତୁ। ଅବିରତ ବଟନ୍କୁ ପ୍ରେସ୍ କରି ଅତିଥି ଅପ୍ସନ୍ ଭାବରେ ଯଦି ଆପଣ ରେଜିଷ୍ଟର ବ୍ୟବହାରୀ ଏବଂ ରେଜିଷ୍ଟର କରିବାକୁ ଚାହୁଁନାହାନ୍ତି, ଯଦି ଆପଣ ରେଜିଷ୍ଟର ବ୍ୟବହାରୀ ତାହେଲେ ସାଇନ୍ ଇନ୍ ବଟନ୍ରେ ପ୍ରେସ୍ କରନ୍ତୁ। ଯଦି ଆପଣ ରେଜିଷ୍ଟର ବ୍ୟବହାରୀ ନୁହନ୍ତି କିନ୍ତୁ ରେଜିଷ୍ଟର କରିବାକୁ ଚାହୁଁଛନ୍ତି ତେବେ ରେଜିଷ୍ଟର ବଟନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ଅବିରତ ବଟନ୍କୁ ଅତିଥି ଭାବରେ ପ୍ରେସ୍ କରନ୍ତି ତେବେ ପରଦାଟି ନିକଟବର୍ତ୍ତୀ ହେବ। ବର୍ତ୍ତମାନ ଆପଣଙ୍କର ତଥ୍ୟକୁ ପ୍ରବେଶ କରନ୍ତୁ ଏବଂ ସବମିଟ୍ ବଟନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଗୋଟିଏ ପୈଠ ଅପ୍ସନ୍କୁ ସିଲେକ୍ଟ କରନ୍ତୁ। ଗୋଟିଏ ଅପ୍ସନ୍କୁ କ୍ଲିକ୍ କଲା ପରେ ବ୍ୟାଙ୍କର ଡ୍ରପ୍ଡାଉନ୍ ବକ୍ସକୁ ସୂଚୀ ଦେଖାଇବ। ଉପଯୁକ୍ତ ବ୍ୟାଙ୍କକୁ ସିଲେକ୍ଟ କରି ଅବିରତ କଣ୍ଟିନ୍ୟୁ ବଟନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ପୈଠର ସାରମର୍ମ ଦେଖାଯିବ। ଏହାକୁ ସଠିକ୍ କରନ୍ତୁ ଏବଂ ପ୍ରୋସିଡିଂ ବଟନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆପଣ ବ୍ୟାଙ୍କ ମଧ୍ୟରୁ ପୁନର୍ବାର ନିର୍ଦ୍ଦେଶ ଦେଇ ପୈଠ କରନ୍ତୁ। ଆବଶ୍ୟକ ଆମାଉଣ୍ଟ ଡେବିଟ୍ କାର୍ଡର ତଥ୍ୟକୁ ନେଇ ପୈଠ କରାଯିବ। ଏହା ନିଶ୍ଚିତ ଯେ ଏବେ ଆପଣଙ୍କୁ ସହଜ ହେବ ଅନ୍ଲାଇନ୍ରେ ଆପଣଙ୍କର ମୋବାଇଲ୍ ଫୋନ୍ କେବୁଲ୍ ନେଟୱର୍କ ପୈଠ କରିବାରେ। ନିଶ୍ଚୟ ଦିଦି, ଏହା ବହୁତ ସାହାଯ୍ୟକାରୀ। ହଁ ଗୀତା, ଏହି ଜ୍ଞାନ ପାଇବା ଦ୍ୱାରା ମୁଁ ମୋର ବହୁତ ସମୟ ବଞ୍ଚାଇ ପାରିବି। ଏହା କେତେ ସତ କଥା ଯେ, ତାହେଲେ ଆସନ୍ତୁ ଆମେ ନିଜେ ଏହି କାର୍ଯ୍ୟଗୁଡ଼ିକ ଏହା ମାଧ୍ୟମରେ ସତେଜ କରିବା। ଗୀତା, କେମିତି ରେଳ ଟିକେଟ୍ ଅନ୍ଲାଇନ୍ରେ ବୁକ୍ କରିପାରିବି ମୋତେ ଦେଖାଇ ପାରିବ? ନିଶ୍ଚୟ ମଉସା, ବର୍ତ୍ତମାନ ଆପଣ ରେଳ ଟିକେଟ୍ କରିବା ପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ରହି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅନ୍ଲାଇନ୍ରେ IRCTCର ବ୍ୟବହାର କରି ଟ୍ରେନ୍ ଟିକେଟ୍ ବୁକିଂ IRCTC ୱେବସାଇଟ୍ ବ୍ୟବହାର କରି ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ପ୍ରଥମେ ଗୋଟିଏ ୱେବ୍ ବ୍ରାଉଜର ଖୋଲନ୍ତୁ ଏବଂ ଲେଖନ୍ତୁ www.irctc.co.in। ଏହି ଆଡ୍ରେସ୍ ବାର୍ରେ ଦିଆଯାଇଥିବା ସ୍ଥାନରେ ଆପଣଙ୍କର ୟୁଜର୍ ନାମ ଏବଂ ପାସୱାର୍ଡ ପ୍ରବେଶ କରନ୍ତୁ, ତାପରେ ଲଗ୍ଇନ୍ କରନ୍ତୁ। ସୂଚନା, ଯଦି ଆପଣଙ୍କର ୟୁଜର୍ ଆଇଡି ନାହିଁ ତେବେ ସାଇନ୍ ଇନ୍ ଲିଙ୍କକୁ ଯାଇ ଗୋଟିଏ ୟୁଜର୍ ଆଇଡି ଏବଂ ଗୁପ୍ତ ନାମ ଦିଅନ୍ତୁ। ଥରେ ଆପଣ ଲଗ୍ଇନ୍ କରିସାରିଲେ ଏହି ପେଜ୍ଟି ଦେଖାଯିବ। ପ୍ଲାନ୍ ମାଇ ଟ୍ରାଭେଲ୍ରେ ଆପଣ ଆପଣଙ୍କର ଟ୍ରେନ୍ ଟିକେଟ୍ଟି ବୁକ୍ କରନ୍ତୁ। ସେକ୍ସନ୍ ଡ୍ରପ୍ଡାଉନ୍ ଫର୍ମରେ କ୍ଲିକ୍ କରନ୍ତୁ। ଆପଣ ଯେଉଁଠାରେ ଯିବେ ସେହି ଷ୍ଟେସନର ନାମ ଲେଖିବାକୁ ସେଠାରେ ପଡ଼ିବ ଏବଂ ଯେଉଁ ଜାଗାରେ ଆପଣ ପହଞ୍ଚିବେ ତାହାର ମଧ୍ୟ ନାମ ଲେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ ବାଙ୍ଗାଲୋରରୁ ଚେନ୍ନାଇ ଯାତ୍ରା କରିବାକୁ ଚାହୁଁଥାନ୍ତି ତେବେ ବାଙ୍ଗାଲୋରର ଫର୍ମ ଲିଷ୍ଟ ଲେଖନ୍ତୁ ଏବଂ ଚେନ୍ନାଇକୁ ଟୁ ଲିଷ୍ଟରେ ଲେଖନ୍ତୁ। ତାହାର କୋଡ୍ ନମ୍ବର ମଧ୍ୟ ସେଠାରେ ଲେଖିପାରିବେ। ବର୍ତ୍ତମାନ ଡାଟା ସେକ୍ସନରେ ଦିଆଯାଇଥିବା ଆପଣଙ୍କର କ୍ୟାଲେଣ୍ଡରରୁ ଭ୍ରମଣ କରିବାର ତାରିଖକୁ ବାଛନ୍ତୁ। ବର୍ତ୍ତମାନ ଟିକେଟ୍ ଟାଇପ୍କୁ ଯାଆନ୍ତୁ ଏବଂ ଦୁଇଟା ଅପ୍ସନରୁ ଗୋଟିଏକୁ ବାଛନ୍ତୁ। ଦୁଇଟା ପସନ୍ଦ ହେଲା ଇ ଟିକେଟ୍ ଏବଂ ଆଇ ଟିକେଟ୍। ଇ ଟିକେଟ୍ ଗୋଟିଏ ଟିକେଟ୍ ଯେଉଁଥିରେ ଆପଣ ମଧ୍ୟ ଇଲେକ୍ଟ୍ରୋନିକ୍ ଟିକେଟ୍ ପାଇପାରିବେ, ଯେଉଁଠି ଆପଣ ଛପେଇ ଭ୍ରମଣ କରିପାରିବେ। ଆପଣ ଅନ୍ଲାଇନ୍ ବୁକ୍ କରିସାରିଥିବା କିଛି ଦିନ ପରେ ଆପଣ ଆଇ ଟିକେଟ୍ ବା ଫିଜିକାଲ୍ ଟିକେଟ୍ ପାଇପାରିବେ। ବର୍ତ୍ତମାନ କୋଟା ଫିଲ୍ଡରେ ଗୋଟିଏ ଅପ୍ସନ୍ ବାର୍ତ୍ତା, ଏଠାରେ ତିନୋଟି ଅପ୍ସନ୍ ହେଲା ସାଧାରଣ, ତତ୍କାଳ ଏବଂ ଜେନେରାଲ୍ ବଗିରେ।
ଯେକୌଣସି ବ୍ୟକ୍ତି ଯାତ୍ରା କରିପାରିବ। ଟ୍ରେନ୍ ପଞ୍ଜାବରେ ଗୋଟିଏ ଦିନ ପୂର୍ବରୁ ତତ୍କାଳ ଟିକେଟ୍ ମହିଳା ବୁକ୍ କରିବାକୁ ପଡ଼ିବ। ମହିଳାମାନଙ୍କ ବଗିରେ ମହିଳାମାନଙ୍କ ପାଇଁ ରିଜର୍ଭ ହୋଇ ରହିଥିବ। ବର୍ତ୍ତମାନ ଫାଇନ୍ ଟ୍ରେନ୍ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଟ୍ରେନ୍ର ଲିଷ୍ଟ ଦରକାର ଅନୁସାରେ ଦେଖାଯିବ। ପ୍ରଥମେ ସ୍ୱତନ୍ତ୍ର ଶ୍ରେଣୀ ଟ୍ରେନ୍ରେ ଆପଣ ଭ୍ରମଣ କରିବା ପାଇଁ କ୍ଲିକ୍ କରନ୍ତୁ। ପରେ ପସନ୍ଦରେ ଏହା ଆପଣଙ୍କୁ ଟ୍ରେନ୍ ଟିକେଟ୍ ଦେଇପାରିବ ଏବଂ ଟ୍ରେନ୍ର ବିଷୟରେ ଜଣାଇପାରିବ। ପରବର୍ତ୍ତୀ ସମୟରେ ବୁକ୍ ଅପ୍ସନ୍ରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ନୂତନ ପେଜ୍ ଦେଖି ସୂଚନାକୁ ଆପଣଙ୍କର ଯାତ୍ରୀ ନିର୍ଦ୍ଦେଶାବଳୀକୁ ପୂରଣ କରିବାକୁ ହେବ। ଯିଏ ଭ୍ରମଣ କରିବାକୁ ଚାହୁଁଥିବେ, ଇ ଟିକେଟ୍ରେ ମାତ୍ର 6 ଜଣ ଯାତ୍ରୀ ଭ୍ରମଣ କରିପାରିବେ। ବକ୍ସରେ ଦିଆଯାଇଥିବା ସ୍ଥାନକୁ ପୂରଣ କରନ୍ତୁ। ତାପରେ ଆଉ ଗୋଟିଏ ବଟନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ରିଜର୍ଭ କରିଥିବା ବିଷୟରେ ଦେଖିପାରିବେ। ଚେକ୍ କରନ୍ତୁ, ଯଦିଓ ଡିସ୍ପ୍ଲେଗୁଡ଼ିକ ଆପଣଙ୍କର ଦରକାର ଏବଂ ଦରକାର ନାହିଁ, ଏହା ମଧ୍ୟ ଦରକାରୀ କୋଟା ଦେଖାଇବ। ଟିକେଟ୍ ଭଡ଼ା ଏବଂ ସର୍ଭିସ୍ ଚାର୍ଜକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ମେକ୍ ପଏଣ୍ଟରେ କ୍ଲିକ୍ କରନ୍ତୁ। ୱେବ୍ସାଇଟ୍ରେ ଦେଖି ବର୍ତ୍ତମାନ ଆପଣ ଗୋଟିଏ ଅପ୍ସନ୍କୁ ବାଛି ପେମେଣ୍ଟ କରନ୍ତୁ। ତାପରେ ସ୍ୱତନ୍ତ୍ର ଜାଗାରେ କ୍ଲିକ୍ କରନ୍ତୁ ଏବଂ ସ୍ୱତନ୍ତ୍ର ବ୍ୟାଙ୍କରେ ପେମେଣ୍ଟ କଲେ ଏହା ସେହି ବ୍ୟାଙ୍କରେ ପେମେଣ୍ଟ ପେଜ୍ରେ ଶୀଘ୍ର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗମନ କରିବାର ଗମନ ଦର୍ଶାଇବ। ବର୍ତ୍ତମାନ ସଫଳତାର ଆଦାନ ପ୍ରଦାନ ପରେ ଏହା IRCTC ମଉସା, ଆପଣ IRCTC ୱେବ୍ସାଇଟ୍ ବ୍ୟବହାର କରି ଆପଣ ଦିଲ୍ଲୀଠାରୁ ପାଟଣା ପର୍ଯ୍ୟନ୍ତ ଗୋଟିଏ ସ୍ଲିପର୍ ଶ୍ରେଣୀର ଟିକେଟ୍ ବୁକ୍ କରିପାରନ୍ତି। ହଁ, ମୁଁ ନିଶ୍ଚିତ ନିଜେ ବର୍ତ୍ତମାନ ଏହା କରିପାରିବି। ସୋପାନ 1 IRCTC ୱେବ୍ସାଇଟ୍କୁ ଯାଆନ୍ତୁ ଏବଂ ଆପଣଙ୍କ ଏକାଉଣ୍ଟକୁ ଲଗ୍ ଇନ୍ କରନ୍ତୁ। ସୋପାନ 2 ଆପଣଙ୍କର ଯାତ୍ରା ସମ୍ବନ୍ଧିତ ତଥ୍ୟ ଭରିବା ପାଇଁ ଫର୍ମ ଫିଲ୍ଡରେ ନ୍ୟୁ ଦିଲ୍ଲୀ ଏଣ୍ଟର କରନ୍ତୁ ଏବଂ 2 ଫିଲ୍ଡରେ ପାଟନା ଏଣ୍ଟର କରନ୍ତୁ। ତାପରେ ଯାତ୍ରା କରିବାର ତାରିଖକୁ ଚୟନ କରନ୍ତୁ। ସୋପାନ 3 ସିଲେକ୍ଟ ବଟନ୍ କ୍ଲିକ୍ କରନ୍ତୁ। ଦେଖାଯାଇଥିବା ଲିଷ୍ଟରୁ ଆପଣଙ୍କର ଆବଶ୍ୟକ ଟ୍ରେନ୍ର ଉପଲବ୍ଧତାକୁ ଚେକ୍ କରନ୍ତୁ। ସୋପାନ 4 ବୁକ୍ ନାଓ ଉପରେ କ୍ଲିକ୍ କରନ୍ତୁ ଏବଂ ଯାତ୍ରୀଙ୍କର ବିବରଣୀକୁ ଭରନ୍ତୁ। ସୋପାନ 5 ମୋବାଇଲ୍ ନମ୍ବର ଏବଂ କ୍ୟାପ୍ଚା କୋଡ୍କୁ ଏଣ୍ଟର କରନ୍ତୁ। ସୋପାନ 6 ନେକ୍ସଟ୍ ସିଲେକ୍ଟ କରନ୍ତୁ, ତାପରେ ପେମେଣ୍ଟ ବିକଳ୍ପ ଦେଖାଯିବ। ସୋପାନ 7 ଆପଣଙ୍କ ପସନ୍ଦର ପେମେଣ୍ଟ ଅପ୍ସନ୍କୁ ସିଲେକ୍ଟ କରନ୍ତୁ ଏବଂ ଦିଦି, ମୋବାଇଲ୍ ଫୋନ୍ରେ ଯେଉଁ ଇଣ୍ଟରନେଟ୍ର ସୁବିଧା ରହିଛି, ଆମେ କ'ଣ ରେଳ ଟିକେଟ୍ ବି ବୁକ୍ କରିପାରିବା? ହଁ ରୋହନ, ଆପଣ ଆପଣଙ୍କର ମୋବାଇଲ୍ ଏବଂ ଟାବ୍ଲେଟ୍ର ବ୍ୟବହାର କରି ରେଳ ଟିକେଟ୍କୁ ବୁକ୍ କରିପାରିବେ। ଆପ୍ ଫ୍ରିରେ ଡାଉନ୍ଲୋଡ୍ ହୋଇପାରିବ ବିନା ଅର୍ଥରେ ଏବଂ ୱିଣ୍ଡୋ ଫୋନ୍ ଓ ଆଣ୍ଡ୍ରଏଡ୍ ଏହି ସାରଣୀରେ ବ୍ୟବହାର କରି ଟିକେଟ୍ ବୁକ୍ କରିପାରିବେ। ଆପ୍ ବ୍ୟବହାର କରି ପ୍ରଥମେ ପ୍ଲେ ଷ୍ଟୋର୍ରୁ IRCTCକୁ ଡାଉନ୍ଲୋଡ୍ କରନ୍ତୁ। ଆପ୍ ଖୋଲନ୍ତୁ ଏବଂ ଆପଣଙ୍କର ନାମ ଏବଂ ପାସୱାର୍ଡକୁ ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ସଫଳ ହେଲା ପରେ ଏହି ଶ୍ରେଣୀ ଦେଖାଯିବ। ଟିକେଟ୍ ବୁକ୍ କରନ୍ତୁ, ଟିକେଟ୍ ବୁକ୍ ପରୀକ୍ଷାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପ୍ଲେ ପାଇଁ ଟ୍ରାଭେଲ୍ ଦେଖାଦେବ, ଯେଉଁଠାରେ ଦରକାରୀ ନିର୍ଦ୍ଦେଶାବଳୀ ଦରକାର ହେବ। ଉଦାହରଣ ସ୍ୱରୂପ ଉତ୍ସ, ଅବସ୍ଥିତି ଏବଂ ଭ୍ରମଣ କରିବାର ଦିନ, ଶ୍ରେଣୀ, କୋଟା ଏବଂ ତଳେ ଦିଆଯାଇଥିବା ଟ୍ରେନ୍ ଟିକେଟ୍ ଛୁଇଁବ। ବର୍ତ୍ତମାନ ଆପଣଙ୍କର ଦରକାର ଅନୁସାରେ ଟ୍ରେନ୍ ଲିଷ୍ଟ ଦେଖାଯିବ। ସେହି ଅପ୍ସନ୍ରୁ ଗୋଟିଏ ପସନ୍ଦ କରନ୍ତୁ। ବର୍ତ୍ତମାନ ଯାତ୍ରୀ ଫର୍ମ ଦେଖାଯିବ, ଆଡ୍ ଯାତ୍ରୀରେ କ୍ଲିକ୍ କରନ୍ତୁ। ଯାତ୍ରୀମାନଙ୍କର ସବୁ ସମ୍ବନ୍ଧରେ ଜାଣିବା ପାଇଁ, ଯାତ୍ରୀମାନଙ୍କ ବିଷୟରେ ଜାଣିବା ପାଇଁ ମିଶାନ୍ତୁ। ତାପରେ ଆଡ୍ ବଟନ୍ କ୍ଲିକ୍ କରନ୍ତୁ। ସୂଚନାରେ ଜଣାଯାଉଛି ଯାତ୍ରୀମାନେ ସଫଳତାର ସହ ଯୋଗ କରି ଦେଖିପାରିବେ। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲେ ଭ୍ରମଣରେ ସବୁ ବିଷୟରେ ଏବଂ ଟିକେଟ୍ ଚାର୍ଜ ଜାଣିପାରିବେ। ବର୍ତ୍ତମାନ ଭ୍ରମଣ ସମ୍ବନ୍ଧରେ ଏବଂ ଟିକେଟ୍ ଚାର୍ଜ ଦେଖାଯିବ। ସୂଚନାକୁ ଭଲ ଭାବରେ ଦେଖନ୍ତୁ, ତାପରେ ମେକ୍ ପେମେଣ୍ଟ କ୍ଲିକ୍ କରନ୍ତୁ। ଯେକୌଣସି ଦରକାରୀ ଅପ୍ସନ୍ ବ୍ୟବହାର କରି ପେମେଣ୍ଟ ତିଆରି କରନ୍ତୁ। ସ୍ୱତନ୍ତ୍ର ବ୍ୟାଙ୍କ ଏବଂ ସ୍ୱତନ୍ତ୍ର ମୋଡ୍ରେ କ୍ଲିକ୍ ଓ ପେମେଣ୍ଟ ପରେ ଏହା ଯଥାଶୀଘ୍ର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସେହି ବ୍ୟାଙ୍କର ପେମେଣ୍ଟ ପେଜ୍ ଦର୍ଶାଇବ। ବର୍ତ୍ତମାନ ସଫଳତାର ସହିତ ଆଦାନ ପ୍ରଦାନ ପରେ ଯାହା ଯଥାଶୀଘ୍ର IRCTC ୱେବ୍ସାଇଟ୍ରେ ଦେଖାଯିବ ଏବଂ ଆପଣଙ୍କର ଟିକେଟ୍ଟି ବୁକ୍ ହୋଇଯିବ। ଗୀତା, ଅନ୍ଲାଇନ୍ ମାଧ୍ୟମରେ ବସ୍ ଟିକେଟ୍ ହେଇପାରିବ? ହଁ ନିଶ୍ଚୟ, ସେଠାରେ ଅନେକଗୁଡ଼ିଏ ଏଜେନ୍ସି ରହିଛନ୍ତି ଯାହା ମାଧ୍ୟମରେ ଅନ୍ଲାଇନ୍ ବସ୍ ଟିକେଟ୍ ହୋଇପାରିବ।
ଦୟାକରି ମୋତେ ବି ଶିଖାନ୍ତୁ ଆମେ କେମିତି କରିବୁ। ଠିକ୍ ଅଛି, ଯେଉଁଠି ଏହି ବ୍ୟବସ୍ଥା ଦେଉଛି ପ୍ରଥମେ କେତେକ ପ୍ରସିଦ୍ଧ ଅନ୍ଲାଇନ୍ ଗୁଡ଼ିକୁ ଚେକ୍ କରନ୍ତୁ। ଏଗୁଡ଼ିକ କେତେକ ପୋର୍ଟାଲ ଅନ୍ଲାଇନ୍ ଯାହା ମାଧ୍ୟମରେ ଆପଣ ସହଜରେ ବସ୍ ଟିକେଟ୍ ପାଇପାରିବେ। ରେଡ୍ ବସ୍, ଟ୍ରାଭେଲରି ଡଟ୍ କମ୍, ବୁକ୍ ବସ୍ ଡଟ୍ କମ୍, ଆଭିବସ୍ ଡଟ୍ କମ୍, ସିଟ୍ ସିଲେକ୍ଟ ଡଟ୍ କମ୍, ସିମ୍ବଲ୍ ବସ୍ ଡଟ୍ କମ୍, ଇଗୋସି ଡଟ୍ କମ୍ ଇତ୍ୟାଦି। ଅନ୍ଲାଇନ୍ ମାଧ୍ୟମରେ ଆପଣ ସହଜରେ ବସ୍ ଟିକେଟ୍ କରିପାରିବେ। ରେଡ୍ ପ୍ରସିଦ୍ଧ ପ୍ରବେଶ ଦ୍ୱାର ବା ଫାଟକ ଟିକେଟ୍ ବୁକ୍ ହେଉଛି। ଏହା 65% ଅଧିକ ଦୋକାନରେ ମିଳୁଛି। www.redbus.com ଏବଂ www.redbus.in ବ୍ୟବହାର କରି ବସ୍ର ଟିକେଟ୍ କରିବା। ବର୍ତ୍ତମାନ ଆସନ୍ତୁ ତାହା ଠିକ୍ କରିବା, ଯାହା ରେଡ୍ ବସ୍ ବ୍ୟବହାର କରି ଯେଉଁଠି ଆମେ ଟିକେଟ୍ ବୁକ୍ କରିପାରିବା। ତାପରେ ସିଲେକ୍ଟ ଫର୍ମ ଟୁ ଏବଂ ଯାତ୍ରା ତାରିଖ ଏବଂ ବସ୍କୁ ଖୋଜି ଅପ୍ସନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଉତ୍ତର ପେଜ୍ ଖୋଜି ବୁକ୍ କରିବା ପାଇଁ ଆବଶ୍ୟକ ସିଟ୍ଗୁଡ଼ିକୁ ଦେଖାଦିଏ। ଭ୍ରମଣ କରିବା ଦ୍ୱାରା ଆପଣ ଫଳାଫଳ ଭୁଲ ହୁଏ। ବସ୍ ଦ୍ୱାରା ଅବସ୍ଥାନ ଅର୍ଥ ବିନିମୟରେ ଖାଇବା ଓ ରହିବା ବ୍ୟବସ୍ଥା ରହିଛି ଏବଂ ଡ୍ରପ୍ ପଏଣ୍ଟ ଦିଆଯାଇଥିବା ସିଟ୍ଗୁଡ଼ିକ ଆପଣ ବୁକ୍ ଏବଂ ସିଲେକ୍ଟ କରିବା ପାଇଁ ସିଟ୍ଠାରେ କ୍ଲିକ୍ କରନ୍ତୁ। ଅର୍ଥ ବିନିମୟ ଦେଖାଇବା ପାଇଁ ଏବଂ ରହିବା ବ୍ୟବସ୍ଥା ରହିଛି ଏବଂ ପ୍ରେସ୍ କରନ୍ତୁ କଣ୍ଟିନ୍ୟୁ ବଟନ। ବର୍ତ୍ତମାନ ନିଜର ଡିଟେଲ୍ସ ପୂରଣ କରନ୍ତୁ। ଫ୍ରି କୋଡ୍ ବ୍ୟବହାର କରି କ୍ୟାଶ କୁପନ ଯଦି ଆପଣଙ୍କର ଅଛି। ୱେବସାଇଟ୍ରେ ବର୍ତ୍ତମାନ ଅନ୍ଲାଇନ୍ରେ ବ୍ୟବହାର କରି ଯେକୌଣସି ପେମେଣ୍ଟ ଦେଖାଦେବ। ଏହା ଗୋଟିଏ ୱିଣ୍ଡୋ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ ତିଆରି ହେଉଛି। ଏହା ଗୋଟିଏ ୱିଣ୍ଡୋ ଯାହା ନେଟ୍ ବ୍ୟାଙ୍କ ପେମେଣ୍ଟ କରାଯାଇପାରିବ। ବର୍ତ୍ତମାନ ରେଡ୍ ବସ୍ ୱେବସାଇଟ୍ ମାଧ୍ୟମରେ ଦିଲ୍ଲୀଠାରୁ ହରିଦ୍ୱାର ପର୍ଯ୍ୟନ୍ତ ବସ୍ ଟିକେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ହଁ, ମୁଁ କରିପାରିବି। ସୋପାନ ଏକ, ରେଡ୍ ବସ୍ ୱେବସାଇଟ୍କୁ ଯାଆନ୍ତୁ। ସୋପାନ ଦୁଇ, ଫ୍ରମ୍ ଫିଲ୍ଡରେ ଦିଲ୍ଲୀ ଏବଂ ଟୁ ଫିଲ୍ଡରେ ହରିଦ୍ୱାର ଏଣ୍ଟର କରନ୍ତୁ। ସୋପାନ ତିନି, ଯାତ୍ରା ତାରିଖକୁ ଚୟନ କରନ୍ତୁ। ସୋପାନ ଚାରି, ସର୍ଚ୍ଚ ବସେସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ବିଭିନ୍ନ ପ୍ରକାର ବସ୍ର ସୂଚନା ଦେଖିବାକୁ ମିଳିବ। ସୋପାନ ପାଞ୍ଚ, ଆପଣଙ୍କ ପସନ୍ଦର ବସ୍ରେ ଭ୍ୟୁ ସିଟ୍ସ ଉପରେ କ୍ଲିକ୍ କରନ୍ତୁ। ସୋପାନ ଛଅ, ସିଟ୍ ଚୟନ କରନ୍ତୁ ଏବଂ ଯଦି ଦରକାର ତେବେ ବୋର୍ଡିଂ ଅପ୍ସନ୍ ଚୟନ କରନ୍ତୁ। ସୋପାନ ସାତ, କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଗୋଟିଏ ଫର୍ମ ଡିସ୍ପ୍ଲେ ହେବ। ସୋପାନ ଆଠ, ଆପଣଙ୍କର ବ୍ୟକ୍ତିଗତ ସୂଚନା ଏଣ୍ଟର କରନ୍ତୁ ଏବଂ ପେମେଣ୍ଟ ବିକଳ୍ପକୁ। ଆମର ମୋବାଇଲ୍ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ରେଡ୍ ବସ୍ ବ୍ୟବହାର କରି ଆମେ କ'ଣ ବସ୍ ଟିକେଟ୍ ବି କରିପାରିବା? ନିଶ୍ଚିତରେ, ଆପଣଙ୍କର ରେଡ୍ ବସ୍ ଆପ୍ ରହିଛି। ଏହା ପଦସ୍ଥ କରିବା ପାଇଁ ପ୍ରଥମେ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ, ରେଡ୍ ବସ୍ ଏବଂ ଆପ୍ ଖୋଜନ୍ତୁ ଏବଂ ସ୍ମାର୍ଟଫୋନ୍ରେ ଯଥାସ୍ଥାନରେ ସ୍ଥାପନ କରନ୍ତୁ। ଥରେ ସେହି ପଦସ୍ଥ ହୋଇଗଲେ ବୁକିଂ ପ୍ରୋସେସ୍ ମାଧ୍ୟମରେ ଆପ୍ ଖୋଲନ୍ତୁ। ଆପଣ ଭ୍ରମଣର ବର୍ତ୍ତମାନ ସୋର୍ସ ଏବଂ ଅବସ୍ଥିତିକୁ ପ୍ରବେଶ କରନ୍ତୁ ଫର୍ମ ଏବଂ ଟୁ ଫିଲ୍ଡସ୍ରେ। ଥରେ ଆପଣ ଆପଣଙ୍କର ଚଢ଼ିବା ଏବଂ ପହଞ୍ଚିବାର ତାରିଖ କ୍ୟାଲେଣ୍ଡରରୁ ଠିକ୍ କରନ୍ତୁ ଏବଂ ପରେ ସର୍ଚ୍ଚ ବଟନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ପସନ୍ଦରେ ଯେକୌଣସି ଅପ୍ସନ୍ ବାଛନ୍ତୁ। ବର୍ତ୍ତମାନ ଆପଣଙ୍କର ସିଟ୍, ବର୍ତ୍ତମାନ ଆପଣଙ୍କର ଯୋଗାଯୋଗ ପ୍ରବେଶ କରନ୍ତୁ। ଆପଣଙ୍କର ନାମ, ଇମେଲ୍ ଆଇଡି, ଆପଣଙ୍କର ନମ୍ବର, ବୟସ ଏବଂ ଲିଙ୍ଗ ଏବଂ କଣ୍ଟିନ୍ୟୁ ବୁକିଂ ନୋଟ୍ରେ କ୍ଲିକ୍ କରନ୍ତୁ। ଯେଉଁ ଅପ୍ସନ୍ଟି ଦିଆଯାଇଛି ବର୍ତ୍ତମାନ ସେ ମଧ୍ୟରୁ ପେମେଣ୍ଟ ତିଆରି କରନ୍ତୁ। ତେଣୁ କିପରି ଆପଣ ଅନ୍ଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ। ଧନ୍ୟବାଦ ଦିଦି, ଆମର ଏହି ଜ୍ଞାନ ଆମକୁ ବହୁତ ସାହାଯ୍ୟକାରୀ ହେବ। ହଁ ନିଶ୍ଚୟ, ବର୍ତ୍ତମାନ ଏହି ବିଷୟରେ ଆମେ ଚେକ୍ କରିବା। ଗୀତା, ଆମର ଏଠି ଗାଁରେ ଲୋକମାନେ ନୂଆ ସରକାରୀ ଯୋଜନା ବିଷୟରେ ସୂଚନା ପାଆନ୍ତି ନାହିଁ, କ'ଣ ଇଣ୍ଟରନେଟ୍ ଆମକୁ ସାହାଯ୍ୟ କରିପାରିବ? ଭାରତ ସରକାର ବିଭିନ୍ନ ତଥ୍ୟ ଏବଂ ସେବା ଅନ୍ଲାଇନ୍ ମାଧ୍ୟମରେ ପ୍ରଦାନ କରୁଛନ୍ତି। ଏମିତିକି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହି ଦେଶର ନାଗରିକମାନଙ୍କୁ ପ୍ରଦାନ କରିଛନ୍ତି, ତେଣୁ ସରକାର ତଥ୍ୟ ସତ୍ୟ ଅଟେ। ଆପଣ ଇଣ୍ଟରନେଟ୍ ବ୍ୟବହାର କରି ଏହି ସାଇଟ୍ଗୁଡ଼ିକର ପରୀକ୍ଷା
ଚାଲନ୍ତୁ ଏହି